ଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ ଲାଇଫ୍। ମୁଁ ଆପଣଙ୍କୁ କହିଥିଲି ନା, ମୁଁ କିଛିଟା ଗିଫ୍ଟ ପାଇଛି ଆନିଭର୍ସରୀରେ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଗୋଟେ ଗିଫ୍ଟ ଆସିଛି। ଦେଖା, କ'ଣଟା? ଘଡ଼ି। ମୋ ଟାଇମ୍ ଠିକ୍ ଚାଲିନି କି? କିଏ ଆଣିଛନ୍ତି? ବାବୁ? ବାବୁ। ଆଚ୍ଛା, ବାବୁ ଦେଇଛନ୍ତି। କ'ଣ, ମାମାର ଟାଇମ୍ ଠିକ୍ ରଖିବା ପାଇଁ ନା କ'ଣ, ନା ଟାଇମ୍ରେ ଖାଇବା ପିଇବା କରିକି ଦେବା ପାଇଁ? ଆଉ ଆନିଭର୍ସରୀ ଗିଫ୍ଟ। ଓହୋ, ଆନିଭର୍ସରୀ ଗିଫ୍ଟଟା। ହଁ, ସେ ଘଣ୍ଟା ଦେବା ଅର୍ଥ ହେଉଛି ଯେ ଟାଇମ୍ରେ ଆମକୁ ଖାଇବା ପିଇବା କରିକି ଦିଅ ନା କ'ଣ, ଆଉ ଠିକ୍ ଟାଇମ୍ରେ ଘର କାମ କମ୍ପ୍ଲିଟ୍ କର ନା କ'ଣ? ହଉ। ଆଉ ଠିକ୍ ଟାଇମ୍ରେ ପଢ଼ାଅ। ଠିକ୍ ଟାଇମ୍ରେ ପଢ଼ାଅ। ଏଇଟା ଗିଫ୍ଟରେ ଗୋଟେ ମିଳିଛି, ଦେଖନ୍ତୁ। ଦେଖିଲେ ଭଲ ଲାଗୁଛି। ଏଇଟା ମୋତେ ଜଣେ ଗିଫ୍ଟରେ ଦେଇଛନ୍ତି। ଆଉ ମୋତେ ତ ଡିଜାଇନଟା ବହୁତ ଭଲ ଲାଗିଲା। ମୋତେ ଏଇ ଟାଇପ୍ର ପିନ୍ଧିବାକୁ ବି ବହୁତ ଭଲ ଲାଗେ। ପଟେ ପଟେ ଭଲ ଲାଗୁଛି ନାଇଁ? ଦେଖନ୍ତୁ, ଏଇଟା ଗୋଟେ ମିଳିଛି। ମୁଁ ଆକୁ ଖୋଲିନି, କାରଣ ମୁଁ ଏମିତି ପୁରା ପିନ୍ଧେନି ନା। କିନ୍ତୁ ମିଳିଛି ଯେହେତୁ, ଥାଉ, ଖୁସିରେ ଦେଇଛନ୍ତି, ଥାଉ। ଆଉ ଗୋଟେ ମିଳିଛି, ଏଇଟା ହେଲା। ଏଇଟା ବି ଜଣେ ଦେଇଛନ୍ତି। ଏଇଟା କହନ୍ତି ଫଟୋ ଫ୍ରେମ୍ ଘଣ୍ଟା। ଆଉ ପଛରେ ଗୋଟେ କ୍ଲିପ୍ ଅଛି, ଯୋଉଟାକୁ ବାହାର କରିଦେଲେ ଏଠି ଫଟୋ ବସିପାରିବ। ଛୋଟ ପିଲା, ତା ଦିମାଗରେ ଗିଫ୍ଟ ଫିଫ୍ଟ ଦେବା ଚକର ଚାଲିଛି। ମାମାକୁ ଗିଫ୍ଟ ଦେବି ତ ସେ ଏଇଟା ଗୋଟେ ଯାଇକିରି ଆଣିଛି ମୋ ଭଉଣୀ ସାଙ୍ଗରେ। ଏ ଦେଖନ୍ତୁ, ଛୋଟିଆଟେ ହେଇଛି କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖିଲେ, ଭଲସେ ଦେଖେଇ ଦେଉଛି। ଏଇଟା ତା ଲକେଟଟେ। ଦେଖ, ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି, କାହିଁକିନା ମୋ ଝିଅ ଦେଇଛି। ମୋତେ ବହୁତ ଖୁସି ଲାଗୁଛି ଦେଖିକିରି। ମୋତେ ମୋ ଭଉଣୀ ଦେଇଛି ଏଇଟା। ଦେଖନ୍ତୁ, କିଛି ତ ପିନ୍ଧିବନି, ଖାଲି ଦେଇଛି ଗୋଟେ ଖୁସିରେ। ଆଉ କେମିତି ଲାଗୁଛି? ଭଲ ହେଇନି?